please subscribe only one channel and press the bell icon to get notification of updated videos. ଚାଲନ୍ତୁ ଆଜି ଆମେ ଶିଖିବା ଏକଠାରୁ ଦଶ ଯାଇ ଗଣିବା। ତ ଚାଲନ୍ତୁ ଏହି ଭିଡ଼ିଓକୁ ପ୍ରଥମରୁ ନେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହରେ ଦଶମୂଷା ଏକ ଦିନେ କାଟୁଥିଲେ ସୁଅ, ସୁଅରେ ଭାସି ଗୋଟିଏ ଗଲା ଆଉ ରହିଲେ ନ। ନମୂଷା ଏକ ଦିନେ ହାଣୁଥିଲେ କାଠ, ହାଣି ହୋଇ ଗୋଟିଏ ଗଲା ଆଉ ରହିଲେ ଆଠ। ଆଠ ମୂଷା ଏକ ଦିନେ ଖୋଳୁଥିଲେ ଗାତ, ଗାତରେ ପଡ଼ି ଗୋଟିଏ ଗଲା ଆଉ ରହିଲେ ସାତ। ସାତ ମୂଷା ଏକ ଦିନେ ପୋତୁଥିଲେ କୂଅ, ଧସେଇ ହୋଇ ଗୋଟିଏ ଗଲା ଆଉ ରହିଲେ ଛଅ। ଛଅ ମୂଷା ଏକ ଦିନେ ଗଢ଼ୁଥିଲେ ମଞ୍ଚ, ତଳେ ପଡ଼ି ଗୋଟିଏ ଗଲା ଆଉ ରହିଲେ ପାଞ୍ଚ। ପାଞ୍ଚ ମୂଷା ଏକ ଦିନେ କରୁଥିଲେ ଚୋରି, ଧରା ପଡ଼ି ଗୋଟିଏ ଗଲା ଆଉ ରହିଲେ ଚାରି। ଚାରି ମୂଷା ଏକ ଦିନେ ବଜାଉଥିଲେ ଗିନି, କେଞ୍ଚି ହୋଇ ଗୋଟିଏ ଗଲା ଆଉ ରହିଲେ ତିନି। ତିନି ମୂଷା ଏକ ଦିନେ ଜାଳୁଥିଲେ ଜୁଇ, ପୋଡ଼ି ହୋଇ ଗୋଟିଏ ଗଲା ଆଉ ରହିଲେ ଦୁଇ। ଦୁଇ ମୂଷା ଏକ ଦିନ ହେଉଥିଲା ଭୋକ, ନ ଖାଇ ନ ପିଇ ଗୋଟିଏ ଗଲା ଆଉ ରହିଲା ଏକ। ସେଇ ମୂଷା ଆଜି ବସି ଗୀତ ଶୁଣୁଛି ଦେଖ। ଧନ୍ୟବାଦ, ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।